ଶ୍ରୀଜ୍ୟୋତି ପ୍ରକାଶ, ଅନେକ ଦାବି ଆମେ ଦେଖିଥିଲୁ, ଅନେକ ବନ୍ଦ ପାଳନର ଚିତ୍ର ସାମ୍ନାକୁ ଆସିଥିଲା ଯେତେବେଳେ ଏନ୍ଏସ୍ସି ଦାବି କରାଯାଉଥିଲା ଏବଂ ମୁଖ୍ୟମନ୍ତ୍ରୀ ସେ ଘୋଷଣା ବି କରିଲେ। ଦେଖନ୍ତୁ ସ୍ୱସ୍ତିକା, ଆଜି ଯେଉଁ ଘୋଷଣା ଆସିଛି 22 ଏନ୍ଏସ୍ସି ଘୋଷଣା କରିଛନ୍ତି, ତା ସହିତ ଭଞ୍ଜନଗର ଏନ୍ଏସ୍ସିକୁ ମ୍ୟୁନିସିପାଲିଟିକୁ ଉନ୍ନତି କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସୂଚନା ଆସିଛି। ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଘୋଷଣା ହେଇଥିଲା, ବର୍ତ୍ତମାନ ସୁଦ୍ଧା ଯଦି ମୋଟ ମିଶେଇବେ ଯେ 57 ନୂଆ ଏନ୍ଏସ୍ସି ଏବଂ 6 ନୂଆ ମ୍ୟୁନିସିପାଲିଟି ଗଠନ ବିଷୟରେ ସରକାର ଘୋଷଣା କରିଛନ୍ତି। ଏବଂ ଆଜି ଆପଣ ଯଦି ଦେଖିବେ ଯେଉଁ 13 ଜିଲ୍ଲାର 22 ଯେଉଁ ଏନ୍ଏସ୍ସି ଘୋଷଣା ହେଇଛି ସେଗୁଡିକ ଯଦି ଆପଣ ହିସାବ କରିବେ ଯେ ବୌଦ୍ଧ ଜିଲ୍ଲାର ବନମୁଣ୍ଡା, ପୁରୁଣା କଟକ ଏବଂ ବାଉଶୁଣୀ, ବଲାଙ୍ଗୀରର ଲୋଇସିଂହା ସିନ୍ଧିକେଲା, ବରଗଡ଼ର ସୋହେଲା, ବାଲେଶ୍ୱର ବାଲିଆପାଳ ଏବଂ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ, ଜଗତସିଂହପୁର କୁଜଙ୍ଗ, କଳାହାଣ୍ଡିର ନର୍ଲା, ମଦନପୁର ରାମପୁର, ଖୋର୍ଦ୍ଧାର ବଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀ ଗୋପାଳ, କାକଟପୁର, ତା ସହିତ ସମ୍ବଲପୁରର ରେଙ୍ଗାଲି ଏବଂ ବାମରା, ସୋନପୁରର ସୁବଳୟା, ଉଲଣ୍ଡା, ରାମପୁର ଆଦିକୁ ବିଜ୍ଞାପିତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଯେତେବେଳେ 5 ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇଥିଲେ ସେହି ସମୟରେ ଡିମାଣ୍ଡ ଆସୁଥିଲା, ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ଏନ୍ଏସ୍ସି ଘୋଷଣା ହେଇଥିଲା ତାପରେ ଆପଣ ଦେଖିଥିବେ ରାଜ୍ୟରେ କୋଉଭଳି ଭାବରେ ପ୍ରତିବାଦର ସ୍ୱର ତେଜିଥିଲା ଯେ ଏଇ ଅଞ୍ଚଳକୁ, ଏଇ ବ୍ଲକକୁ ଏନ୍ଏସ୍ସି ମାନ୍ୟତା ମିଳୁ, ରାଜରାସ୍ତାରେ ପ୍ରତିବାଦ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ବିଚାର ବିମର୍ଶ କରି ଆଜି ନୂଆ ଏନ୍ଏସ୍ସି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବା ଘୋଷଣା କରିଛନ୍ତି। ଏବଂ ଇଏ ଯେଉଁ ଘୋଷଣା ବର୍ତ୍ତମାନ ସୁଦ୍ଧା 57 ହେଲା, ଇଏ କାର୍ଯ୍ୟକାରୀ କେବଳ ସେ ସଂକ୍ରାନ୍ତରେ କୌଣସି ବିଧିବଦ୍ଧ ସୂଚନା ନାହିଁ, କିନ୍ତୁ ଲୋକଙ୍କ ଦାବି ଏବଂ ଲୋକଙ୍କ ଡିମାଣ୍ଡକୁ ବିଚାର ବିମର୍ଶ କରି ସରକାର ଆଜି ଘୋଷଣା କରିଛନ୍ତି। ସୁଶୀଳା, ଓକେ, ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଅପଡେଟ୍ ପାଇଁ, ବହୁତ ବହୁତ ଧନ୍ୟବାଦ।